ସାର୍ କଣ ହେଲା? ଭାଇ ମୁଁ ଆଉ ଚାଲି ପାରିବିନି ରେ, ତୁ ଯା ମୁଁ ଏଠି ଶୋଇଲି। ହଉ ତୁ ତୋର ଶୋଇଥା, ମୁଁ ଭାଇ ଚାଲିଲି। ଏ ଭାଇ ଭାଇ ସାପ ଦେବି ଏ ଭାଇ। ହଁ ସାପ କାମୁଡ଼ିଥିଲା? ତାର କୋଉଠି କାମୁଡ଼ିଲା? ଭାଇ ମତେ କେମିତି ଏମିତି ଲାଗିଲାନି ଭାଇ, କଣ ଗୋଟେ କରରେ ଭାଇ, କରରେ। ହଉ ର ମୁଁ କିଛି କରୁଛି ର। ହଁ ରିପୋର୍ଟରୁ ଯାହା ଜଣା ପଡୁଛି ତମର କିଛି ଅସୁବିଧା ନାହିଁ। ମୁଁ କିଛି ମେଡିସିନ ଲେଖି ଦଉଛି, ସେଟା କଣ୍ଟିନ୍ୟୁ କରିବେ, ଠିକ ହେଇଯିବ। ମେଡିସିନ ଲେଖି ଦଉଛି, କଣ୍ଟିନ୍ୟୁ କରିବେ। ହ୍ୟାଲୋ ହ୍ୟାଲୋ, ହଁ ଡକ୍ଟର, ମୋ ସାଙ୍ଗଟାକୁ ସାପ କାମୁଡ଼ି ଦେଇଛି। ଆଚ୍ଛା, ସାପ କାମୁଡ଼ି ଦେଇଛି? ଯୋଉଠିକି ସାପ କାମୁଡ଼ିଛି ତା ଉପରକୁ କିଛି ଭଲରେ ବାନ୍ଧି ଦିଅନ୍ତୁ, ମୁଁ ଯାଇକି ସେଠି ପହଞ୍ଚୁଛି। ଓକେ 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 ଓକେ, ହଁ ହଁ। A few moments later. ଆଚ୍ଛା, ମୁଁ ଯାହା କହିଥିଲି ସେୟା କରିଛ ତ? ହଁ ସାର୍। ହଉ ଆଚ୍ଛା, କଣ ହେଇଛି ଚାଲ ଦେଖିବା। ଚାଲ ଚାଲନ୍ତୁ ସାର୍। ତ ପାଗଳ ଲାଗି ତା ତଣ୍ଟିରେ ରସି ବାନ୍ଧିଲା। ସାର୍ ଆପଣ ତ କହିଥିଲେ ଯୋଉଠି ସାପ କାମୁଡ଼ିଥିବ ତା ଉପରୁ ଟିକେ ରସି ବାନ୍ଧିବ। ସାପ ତା କାନ୍ଧକୁ କାମୁଡ଼ିଥିଲା, ତା ତଣ୍ଟିରେ ରସି ମୁଁ ବାନ୍ଧିଦେଲି।